ହ୍ୟାଲୋ ଫ୍ରେଣ୍ଡସ୍, ତେବେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ଆବଶ୍ୟକ 22 ଜଣ। ତେବେ କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ଅପଡେଟ୍, ତା ଜାଣିବାକୁ ହେଲେ ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ମଙ୍ଗଳ ଗ୍ରହକୁ ମଣିଷ ପଠାଇବା ପାଇଁ ଅନେକ ପ୍ରକାର ଗବେଷଣା ଓ ଅନୁସନ୍ଧାନ ମଧ୍ୟ ଚାଲିଛି। ତେବେ ଏଥିମଧ୍ୟରେ ମଙ୍ଗଳ ଗ୍ରହରେ ବସତି ସ୍ଥାପନ ପାଇଁ ବୈଜ୍ଞାନିକମାନେ ଅଧିକ ଗବେଷଣା କରୁଛନ୍ତି। ତେବେ ବସତି ସ୍ଥାପନ ବିଷୟରେ ଚିନ୍ତା କଲେ ହେବନି। ତେବେ ରହିବା ଯୋଗ୍ୟ ଅଞ୍ଚଳ ଚିହ୍ନଟ କରି କେବଳ ହାତ ଗଣତି ଅଳ୍ପ ଲୋକଙ୍କୁ ସେଠାକୁ କଲୋନୀ କରିବା ପାଇଁ ଅନୁମତି ଦିଆଯିବ। ତେବେ ଫ୍ରେଣ୍ଡ, ସେଠାରେ ପ୍ରଶ୍ନ କରାଯାଇପାରେ ଯେ କେତେ ଜଣଙ୍କ ଦ୍ୱାରା ଏଠାରେ କଲୋନୀ ସ୍ଥାପନ ହୋଇପାରିବ? ତେବେ ବୈଜ୍ଞାନିକଙ୍କ ରିପୋର୍ଟ ଅନୁଯାୟୀ କେବଳ 22 ଜଣ ମହାକାଶଚାରୀ ମଙ୍ଗଳ ପୃଷ୍ଠରେ କଲୋନୀ କିମ୍ବା ଘର କରିପାରିବେ। ତେବେ ଜର୍ଜ ମେସନ ୟୁନିଭର୍ସିଟିର ଅନୁସନ୍ଧାନକାରୀମାନେ ଏହି ରିପୋର୍ଟ ବର୍ତ୍ତମାନ ପ୍ରକାଶ କରିଛନ୍ତି। ତେବେ କୌତୂହଳର ବିଷୟ, ପୂର୍ବରୁ ବୈଜ୍ଞାନିକମାନେ ଆକଳନ କରିଥିଲେ ଯେ ମଙ୍ଗଳ ଗ୍ରହରେ 100ରୁ 500 ଲୋକ ଯାଇ ରହିପାରିବେ, କିନ୍ତୁ ଏହାକୁ ପରିବର୍ତ୍ତନ କରି ବର୍ତ୍ତମାନ 22 ବୋଲି କହିଛନ୍ତି। ତେବେ ବିଶ୍ୱର ମହାକାଶ ଏଜେନ୍ସିମାନେ ଦୀର୍ଘ ଦିନ ଧରି ମଙ୍ଗଳ ଗ୍ରହ ବିଷୟରେ ଅଧ୍ୟୟନ କରୁଛନ୍ତି। ତେବେ ଏଠାରେ ମାନବ ରହଣି ପ୍ରକୃତରେ ଏକ ବଡ଼ ଆହ୍ୱାନ ସୃଷ୍ଟି କରିବ। ତେବେ ସେଠାରେ ଘର କରିବା ପାଇଁ ସୀମିତ ସମ୍ବଳ ଉପଲବ୍ଧ ରହିବ। ତେବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ମଙ୍ଗଳ ଗ୍ରହରେ ରହିବା ପାଇଁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।